ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ସହିତ ଟି20 ସିରିଜରେ ଘରୋଇ ସିରିଜ ଖେଳୁଛି। ଏହି ସିରିଜରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ମ୍ୟାଚ୍ ଜିତିଛି। ପ୍ରଥମ ମ୍ୟାଚ୍ ୱିକେଟ୍ କିପର ଭାବେ ଦିନେଶ କାର୍ତ୍ତିକଙ୍କୁ ସ୍ଥାନ ଦିଆଯାଇଥିଲା। 6 ରନ୍ ସ୍କୋର କରିବା ପରେ ଦିନେଶ କାର୍ତ୍ତିକ ଆଉଟ୍ ହୋଇଯାଇଥିଲେ। ସୁଯୋଗ ପାଇବା ପରେ ନିୟମିତ ଖେଳୁଥିବା ଯୁବ କ୍ରିକେଟର ରିଷଭ ପନ୍ତ ଦଳର ଏକ ଅଂଶ, କିନ୍ତୁ ଏସିଆ କପ୍ 2022ରେ ଫ୍ଲପ୍ ହେବା ପରେ ଅଧିନାୟକ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କୁ ଖେଳିବା ଏକାଦଶରେ ବାହାର କରିଦେଇଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଟିମ୍ ଇଣ୍ଡିଆ ସର୍ବୋତ୍ତମ ଫିନିଶର ଖୋଜୁଛନ୍ତି, ଯେଉଁଥିପାଇଁ ଏହି 3 ଖେଳାଳି ମୁଖ୍ୟତଃ ଆଗରେ ରହିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଦେଖିବା 3 ଖେଳାଳି କିଏ ରହିଲେ। ପ୍ରଥମେ ହେଉଛନ୍ତି ରିଷଭ ପନ୍ତ। ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କ ସମୟରୁ ରିଷଭ ପନ୍ତଙ୍କୁ ଅନେକ ସମୟରେ ଦେଇ ଟିମ୍ ଇଣ୍ଡିଆ ପାଇଁ ପ୍ରସ୍ତୁତ କରିବା ସୁଯୋଗ ଦିଆଯାଇଛି, କିନ୍ତୁ ରିଷଭ ପନ୍ତ ବର୍ତ୍ତମାନ ଫର୍ମ ନାହାନ୍ତି। ବ୍ୟାଟିଂ ସହିତ ଖେଳାଳିମାନେ ୱିକେଟ୍ କିପର ଭାବରେ ଏସିଆ କପ୍ 2022ରେ ଫ୍ଲପ୍ ହୋଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ରିଷଭ ପନ୍ତଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କ ଆଡ଼କୁ ମୁହାଁଇଛନ୍ତି, କିନ୍ତୁ ଫିନିଶର ଭାବରେ ଦିନେଶ କାର୍ତ୍ତିକ ଫ୍ଲପ୍ ପରେ ବର୍ତ୍ତମାନ ଅଧିନାୟକ ରିଷଭ ପନ୍ତଙ୍କୁ ଶେଷ କରିବା ପାଇଁ ସୁଯୋଗ ଦିଆଯିବ, ଯାହାଫଳରେ ସ୍ଥାନ ବଢ଼ୁଛି। ତ 3ଟି କମ୍ପିଟିସନ୍ ସେକେଣ୍ଡ ନମ୍ବର ଅଛନ୍ତି ଦୀପକ ହୁଡ଼ା। ମଧ୍ୟପ୍ରଦେଶରେ ନିଜର ଦାବି ଉପସ୍ଥାପନ କରିବା ପରେ ଦୀପକ ହୁଡ଼ା ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି। ଯଦି ଅଧିନାୟକ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କୁ 7 ନମ୍ବରରେ ନ ଦେଇକି ଦୀପକ ହୁଡ଼ା ଦିଅନ୍ତି, ତେବେ ଦଳର ବ୍ୟାଟିଂ ଅର୍ଡର ଭଲ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଦୀପକ ହୁଡ଼ା ଜଣେ ବ୍ୟାଟିଂ ଅଲରାଉଣ୍ଡର। ଦୀପକ ହୁଡ଼ା ବ୍ୟାଟିଂ କରିବା ପାଇଁ ବହୁତ ଭଲ ଖେଳାଳି ଅଟନ୍ତି ଓ ଲମ୍ବା ସଟ୍ ମାରିବା ପାଇଁ ମଧ୍ୟ ଜଣାଶୁଣା। 3 ନମ୍ବରରେ ଆମର ଅଛନ୍ତି ଅକ୍ଷର ପଟେଲ। ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ 7 ନମ୍ବରରେ ଦିଆଗଲେ ବହୁତ ଭଲ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଅକ୍ଷର ପଟେଲ ଜଣେ ବୋଲର ଅଲରାଉଣ୍ଡର ସହ ଭଲ ବ୍ୟାଟିଂ ମଧ୍ୟ କରିଛନ୍ତି। ସେ ଶେଷ ଓଭରରେ ଭଲ ସଟ୍ ମାରି ସହ ଫିନିସିଂ କରିବାକୁ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତ ବନ୍ଧୁଗଣ, ଆପଣଙ୍କର ମତାମତ କ'ଣ ରହୁଛି? କେଉଁ ଖେଳାଳି ଯିଏକି ଦିନେଶ କାର୍ତ୍ତିକଙ୍କୁ ରିପ୍ଲେସ୍ କରିପାରିବ ଓ ଦିନେଶ କାର୍ତ୍ତିକ ଯଦି ଭଲ ନ ଖେଳିବେ ତାଙ୍କ ବଦଳରେ ଖେଳିପାରିବ? ତ ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। ଯଦି ଫେସବୁକରେ ଆମ ଭିଡ଼ିଓ ଦେଖୁଛନ୍ତି ତ ଓଡ଼ିଆ କ୍ରିକେଟ ନ୍ୟୁଜ୍ ପେଜ୍କୁ ଲାଇକ୍ କରିବା ସହ, ଯଦି ୟୁଟ୍ୟୁବ ଦେଖୁଛନ୍ତି ତାହେଲେ ଆମ ପେଜ୍କୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ।